ପିଲାମାନେ କ୍ରିକେଟ ଖେଳୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। କାହାର ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ ହୁଏ, କିନ୍ତୁ ଆମର ବ୍ଲଗ୍ଟି ସନ୍ଧ୍ୟା ସମୟରୁ ଆରମ୍ଭ ହେଉଛି। କାରଣ ଆପଣମାନେ ଚ୍ୟାନେଲର ନାଁରୁ ବୁଝିପାରୁଥିବେ ଯେ କାହିଁକି ସନ୍ଧ୍ୟା ସମୟରୁ ଆରମ୍ଭ ହେଉଛି। ଯେହେତୁ ଲେଜି ଦିନେଶ, ସକାଳୁ ଆରମ୍ଭ ହୁଏ ମୋର 9ଟା 9:30 ବେଳୁ, ତେଣୁ ମୁଁ ଭାବେ ଯେ ସନ୍ଧ୍ୟାବେଳ ଟାଇମ୍ଟା ଠିକ୍ ହେବ ବ୍ଲଗିଂ କରିବା ପାଇଁକା। ତେବେ ଇଏ ହେଉଛି ଆମ ଗାଁ ପରିବେଶ, ଆପଣମାନେ ଦେଖିପାରୁଥିବେ। ତେବେ ଆପଣମାନେ ଯେତିକି ବି ସବୁ ବ୍ଲଗ୍ ଦେଖିବେ, ସେଥିରେ ମୋର କୌଣସି ପ୍ରକାରର ମୁହଁ ଦେଖିବା ପାଇଁ ପାଇବେ ନାହିଁ। ପ୍ରୋଫାଇଲରେ ଯେଉଁ ଗୋଟିଏ ଫଟୋ ଅଛି, ସେଇ ଫଟୋରୁ ଆପଣ ମୋ ମୁହଁକୁ ଦେଖିବେ। ମୁହଁକୁ ଦେଖିବେ, କିନ୍ତୁ ସେଇଟା ଏବେ ନୁହେଁ, ଆଗକୁ। ୟୁଟ୍ୟୁବରେ ବ୍ଲଗିଂ କରିବା ମୋର କୌଣସି ନିଶା ନୁହେଁ କି ପେସା ବି ନୁହେଁ, ମାତ୍ର ମନୋରଞ୍ଜନ ପାଇଁକା ମୁଁ ୟୁଟ୍ୟୁବରେ ବ୍ଲଗିଂ ଷ୍ଟାର୍ଟ କରିଛି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ମୋତେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଇଏ ତ ଚାଲିଛି ଶ୍ରାବଣ ମାସ। ଶ୍ରାବଣ ମାସରେ ପ୍ରବଳ ବର୍ଷା ହେବା କଥା। ଦେଖନ୍ତୁ ଆମ ପଟେ କେଉଁଭଳି ଭାବେ ଶ୍ରାବଣ ମାସରେ ବିଲ ଶୁଖିଲା ପଡ଼ିଛି, ଖାଲି ଖାଲି ଠାଏ ଠାଏ ପାଣି ଅଛି। ସେଠି କିଛି ବିଲ ସେଇ ଏପର୍ଯ୍ୟନ୍ତ ବି କାଦୁଅ ବି ହେଇନି, ରୁଆ ହେବା କଥା ଦୂରର କଥା। ତେଣୁ ଶ୍ରାବଣ ମାସରେ ଏଇଭଳି ଭାବରେ ଯଦି ବର୍ଷା ହେବ, କେମିତି ଚାଲିବ ସଂସ୍ଥା? ଚାଲିବନି ଲୋକ। ତେବେ ଆପଣମାନେ ଏଇ ଛୋଟିଆ ଛୋଟିଆ ବ୍ଲଗ୍ରେ ଗାଁର ପରିବେଶକୁ ଦେଖିବା ପାଇଁ ପାଇବେ, ବିଲ ବାଡ଼ି, ଯେମିତିକି ରାସ୍ତାଘାଟ ସବୁକିଛି। କୌଣସି ଗାଁରେ କିଛି ଇଭେଣ୍ଟ ହେଲା, ସେ ଇଭେଣ୍ଟର କିଛି ଭିଡ଼ିଓ କ୍ଲିପ୍ସ। କିନ୍ତୁ ଯେହେତୁ ମୁଁ ଟିକେ ଏବେ ମୋର ଘରେ ରହିଯାଇଛି, ବାହାରକୁ ଯାଇପାରୁନି, ତେଣୁ କୌଣସି ପ୍ରକାରରେ ଭଲ ଭଲ ଜାଗାର ଭିଡ଼ିଓ ମୁଁ ପକାଇ ପାରିବିନି। ମାତ୍ର ଆଉ କିଛି ଦିନ ପରେ ମୁଁ ଯିବି ଯେତେବେଳେ ମୋ ଜବ୍କୁ, ସେଠି ଗଲେ ଲୋକେସନରେ ଯେକୌଣସି ଲୋକେସନ୍ ଥିବ କିମ୍ବା କେଉଁଠି ବୁଲିବା ପାଇଁ ଗଲେ ସେଠାକାର ଭିଡ଼ିଓ ଆସିଯିବ। କିନ୍ତୁ ବର୍ତ୍ତମାନ ପାଇଁକା ଆପଣ ଏସବୁକୁ ଏନ୍ଜୟ କରନ୍ତୁ। ତେବେ ମୋ ବିଷୟରେ ମୁଁ ଆଗକୁ ନିଶ୍ଚିନ୍ତ କହିବି। ଏ ତ ମୋର ଥିଲା ଟାଇପିକାଲି ଦେଖିବାକୁ ଗଲେ ଏଇଟା ମୋର ପ୍ରଥମ ଭିଡ଼ିଓ। କିନ୍ତୁ ଆ ପୂର୍ବରୁ ଗୋଟେ 40 ସେକେଣ୍ଡର ଗୋଟେ ପକାଇଥିଲି, କିନ୍ତୁ ସେଇଟା ଫାଷ୍ଟ ବ୍ଲଗ୍ ଲେଖିଥିଲି, ସେଇଟା ଫାଷ୍ଟ ବ୍ଲଗ୍ରେ ଗଣାଯିବନି। ଏଇଟା ମୋର ଫାଷ୍ଟ ବ୍ଲଗ୍, ତେଣୁ ନିଶ୍ଚିନ୍ତ ଆପଣମାନେ ଏନ୍ଜୟ କରନ୍ତୁ, କିନ୍ତୁ ସପୋର୍ଟ ବି ଟିକେ କରନ୍ତୁ। ଯଦି ଆପଣଙ୍କ ମନରେ ଦୟା ହେବ ସପୋର୍ଟ କରିବେ, ନହେଲେ ନାହିଁ। ସେମିତି କିଛି ବାଧ୍ୟ ନାହିଁ ଯେ ମୁଁ କହିଲି ମୋତେ ସପୋର୍ଟ କରିବେ, କିଛି ଆବଶ୍ୟକ ନାହିଁ। ପିଲାମାନେ କ୍ରିକେଟ ଖେଳୁଛନ୍ତି।